ଆପଣଙ୍କୁ ରିସିଭିଡି ବ୍ଲଗ୍ ୱେଲକମ୍। ତ ଆଜି ଆମେ ଆସିଛୁ ମାମାଙ୍କର ମାଉସୀ ଘରକୁ। ତ ଆମର ଯେଉଁ ଦିଦିଙ୍କର ବାହାଘର ହେବ ସେଥିପାଇଁ ଆମେ ଆସିଛୁ ମାଉସୀ ଘରକୁ। ତ ଆସୁ ଆସୁ ଗୋଟେ ଥଣ୍ଡା ଗ୍ଲାସ୍ ମିଳିଗଲା। ତ ଆସନ୍ତୁ ଦେଖିବା କେମିତି ମଜା ହେଉଛି। ଛାତ ଉପରେ ବୁଲୁଛୁ ଖାଇ ପିଇକି ଆସିକି। ଦେଖନ୍ତୁ ଛାତର ନଜାରା କେମିତି। ତ ଦେଖନ୍ତୁ ଗାଁର ନଜାରା କେତେ ସୁନ୍ଦର। ତ ଏଇଟା ସେଟା ଉପର ଛତର ନଜାରା ଥିଲା, ଏଇଟା ତଳ ଛତର ନଜାରା ଦେଖନ୍ତୁ। ଆମ ମୁହଁ ଆସ ଆସ ଦୋଳି ଖେଳିବା ଆସ।